ଆକ୍ଚୁଆଲି ପୁରୀ ମନ୍ଦିରରେ ଯେଉଁ ବେସର ହୁଏ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେଠି ଖାଡ଼ି ବଡ଼ି ପଡ଼େ। ତ ସେଇଟା ମୋ ପାଖରେ ନଥିଲା। ଆମ ଘରର ଆମର ଯେଉଁ ବିରି ବଡ଼ି, ଫୁଲ ବଡ଼ି, ସେଇଟା ୟୁଜ୍ କରୁଛି। ଏଠି ପରିବା ମୁଁ କ'ଣ କ'ଣ ନେଇଛି, ଆପଣମାନେ ଦେଖିପାରୁଥିବେ। କାଙ୍କଡ଼, ବୋଇତାଳୁ, ସାରୁ, ଝୁଡ଼ୁଙ୍ଗ, ପୋଟଲ, ବୁଟ ମଞ୍ଜି, ନଡ଼ିଆ କୋର ଆଉ ମସଲାକୁ ପେଷ୍ଟ ବନେଇ ରଖିଦେଇଛି। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି। ମାନେ ବେସର ପୁରା ସେମ୍ ସେମ୍ କରିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଥିବେ। ତ ତେଲରେ ପରିବା ଯେଉଁ ଭାଜିବା କି ଆମେ ଫ୍ରାଏ କରେ, ଏସବୁ ହୁଏନି ଠାକୁରଙ୍କ ପାଇଁ, ଯେଉଁ ଅଭଡ଼ା ଭୋଗ ଯେଉଁ ହୁଏ। ତ ମୁଁ ଆଗରୁ ବି ଏମିତି ଅନେକ ଥର ବନେଇଥିଲି। ତ ଏଇଥର ମୁଁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବି। ବାଇଗଣ, ଟମାଟୋ, ଆଳୁ ଏସବୁ ତ ପଡ଼େନି। ଆମର ଲୋକାଲ୍ ପରିବା ଯାହା ଯେମିତି ପଡ଼େ। ତ ଏଠି ଲୁଣ ବି ପକାଇଦେଲି, ଟିକେ ଘାଣ୍ଟି ଦେବା। ତ ସୋରିଷ, ଜିରା, ପାନମହୁରି ପେଷ୍ଟ ବନେଇଥିଲି ଯେଉଁ, ତାକୁ ଦେଇଦେଲି। ସେପଟେ ମୋ ଭାତ ଉତୁରି ପଡ଼ିଲା। ତ ଏଠି ମୋର ବେସର ହେଇଗଲାଣି। ତ ବଢ଼ି ଦେଇଦେଲି। ଗୋଟେ 5 ମିନିଟ୍ରେ ହେଇଯିବ। ପୋଟଳଟା କଞ୍ଚା ହିଁ ପଡ଼ିଥାନ୍ତା କହିଲା। ସେମ୍ ତ କରିବାକୁ ଚେଷ୍ଟା କରିଛି, କିଛି କିଛି ଟିକେ ଟିକେ ଅଳ୍ପ ମୁଁ ଅଲଗା କରିଦେଇଛି। ତ ମୁଁ ଆଗରୁ ତେଲ ଫ୍ରାଏ କରି ରଖିଦେଇଥିଲି ପୋଟଳଟା। କିନ୍ତୁ ଆଗରୁ ଥରେ କରିଥିଲି ମୁଁ। ତ ତରକାରୀ ହେଇଗଲେ ନଡ଼ିଆ କୋର ଦେଇଦେବି। ଏପଟେ ଘିଅ ଗରମ କରିବା ବସେଇ ଦେଇଛି। ହେଙ୍ଗୁ ଟିକେ ପକାଇଦେଲି। ବାସ୍, କମ୍ପ୍ଲିଟ୍ ତରକାରୀ। ତାପରେ ଲାଷ୍ଟରେ ଜିରା ଟିକେ ଉପରେ ଦେଇଦେବା। ବାସ୍, ହେଇଗଲା। ଗୋଟେ 15 ମିନିଟ୍ ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଡାଲି, ବେସର, ମିଠା ଡାଲି। ଏଠି ବଡ଼ି ପକାଇ ଶାଗ, ନଡ଼ିଆ କୋର ଭାଜିଛି। ଆଳୁ ଟିକେ ଫ୍ରାଏ କରିଦେଇଛି। ଏଇଟା ପିଠା। ବାସ୍, ଦେଖ, ମୁଁ ଠାକୁରଙ୍କ ପାଇଁ ଏବେ ସଜେଇଦେଲି ଥାଳି। ଏଇଟା ଭୋଗ ଲଗେଇବା ପାଇଁ ନେବି। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏବେ ଠାକୁର ଘରକୁ ଧରିକି ଯିବି। ଯେତେ ଯାହା କଲେ ବି ତୁଳସୀ ପତ୍ର ବିନା ଭୋଗ ଅଧୁରା। ତ ଏଠି ତୁଳସୀ ପତ୍ର କିଛି ନେଇଗଲି।